ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ଥିବ। ତମମାନଙ୍କ କଥା ଅନୁସାରେ ମୁଁ ତମ ପାଇଁ ଏକ ସୁନ୍ଦର ଗପଟିଏ ଆଣିଛି। ଗପର ନାମ କ'ଣ ମୁଁ ଏବେ କହିବିନି। ପ୍ରଥମେ ଆସ ଗପ ଶୁଣିବା, ତାପରେ ଶେଷରେ ତମମାନେ ଗପର ନାଁଟିକୁ ଜଣେଇବ। ଥରେ ଜଣେ କାଠୁରିଆ କାଠ ହାଣିବା ପାଇଁ ନଦୀ କୂଳରେ ଥିବା ସମୁଦ୍ର ପାଖକୁ ଗଲା। ସମୁଦ୍ର କୂଳରେ କାଠ ହାଣୁ ହାଣୁ ଅସାବଧାନତା ବଶତଃ ତାର କୋରାଡ଼ିଟି ପାଣିରେ ପଡ଼ିଗଲା। କାଠୁରିଆ ବହୁତ ମନ ଦୁଃଖ କଲା, କାହିଁକି ନା କୁରାଢ଼ୀ ହିଁ ତାର ଏକମାତ୍ର ମାଧ୍ୟମ ଥାଏ ପରିବାରର ରୋଜଗାର ମେଣ୍ଟେଇବା ପାଇଁ। ସେ ପରିବାରର ଭବିଷ୍ୟତ କଥା ଚିନ୍ତା କରି ବହୁତ ଜୋରେ କଇଁ କଇଁ ହୋଇ କାନ୍ଦିବାରେ ଲାଗିଲା। ତାର କାନ୍ଦ ଦେଖି ପାଣିରେ ଥିବା ଦେବୀ ପ୍ରସନ୍ନ ହେଲେ। ତା ଦୁଃଖ ସହି ନପାରି ପଚାରିଲେ, "ପୁଅ, ତମେ କ'ଣ ପାଇଁ କାନ୍ଦୁଛ?" ସେ କହିଲା, "ହେ ଦେବୀ, ମୋର ଏକମାତ୍ର କୁରାଢ଼ୀଟି ଏ ପାଣି ଭିତରେ ପଡ଼ିଯାଇଛି। ଦୟାକରି ମୋତେ ମୋ କୁରାଢ଼ୀ ଫେରାଇ ଦିଅନ୍ତୁ।" ସଙ୍ଗେ ସଙ୍ଗେ ଦେବୀ ତାର ଦୁଃଖ ଶୁଣି ପୋଖରୀ ଭିତରକୁ ଯାଇ କୁରାଢ଼ୀଟିକୁ ଖୋଜିବାରେ ଲାଗିଲେ ଏବଂ ତାର ଭିତରର ଲାଳସାକୁ ଜାଣିବା ପାଇଁ ସେ ପ୍ରଥମେ ଏକ ସୁନା କୁରାଢ଼ୀକୁ ତା ଆଗରେ ଦେଖେଇଲେ। ସଚ୍ଚାର ସହିତ ସେ କହିଲା, "ନାଇଁ ଦେବୀ, ଏଇଟା ମୋ କୁରାଢ଼ୀ ନୁହଁ। ମୋ ନିଜସ୍ୱ କୁରାଢ଼ୀ ମୋତେ ଦିଅନ୍ତୁ।" ପୁଣି ଦେବୀ ଯାଇ ଏକ ଚାନ୍ଦିର କୁରାଢ଼ୀ ଆଣିଲେ। ଚାନ୍ଦିର କୁରାଢ଼ୀରେ ମଧ୍ୟ କାଠୁରିଆ କୌଣସି ଲୋଭ ରଖିନଥିଲା। ପୁଣି ଦେବୀ ଯାଇ ତୃତୀୟ ଥର ତାର ନିଜର କୁରାଢ଼ୀଟିକୁ ତାକୁ ଦେଲେ। କାଠ କୁରାଢ଼ୀଟିକୁ ଦେଖି ସେ ବହୁତ ଖୁସି ହେଇଗଲା। ଖୁସିରେ ତାର ଆନନ୍ଦ କହିଲେ ନ ସରେ। ଦେବୀ ତାର ଖୁସିରେ ତୃପ୍ତ ହୋଇ, ତାର ସଚ୍ଚା ପଣିଆରେ ତୃପ୍ତ ହୋଇ ତାକୁ ଅନ୍ୟ ଦୁଇଟି କୁରାଢ଼ୀ, ସୁନା ଓ ଚାନ୍ଦି ମଧ୍ୟ ଉପହାର ଦେଲେ। ସେ ଘରେ ଯାଇ ତାର କଥା ବଖାଣିଲା। ଘରେ ତାର ସାନ ଭାଇ ଏ କଥା ଶୁଣି ଈର୍ଷାରେ ଜଳିଗଲା। ସେ କହିଲା, "ଆରେ, ମୋ ଭାଇ ତ ବହୁତ ଧନୀ ହୋଇଗଲା।" ସେ ପୁଣି ତା ଭାଇ ପରି ଯାଇ ପୋଖରୀ କୂଳରେ କାଠ କାଟିବାର ବାହାନା କରି ଜାଣିଶୁଣି ନିଜର କୁରାଢ଼ୀଟିକୁ ପାଣିରେ ପକାଇଦେଲା। ପାଣିରେ ଦେବୀ ପୁଣି ଆଉ ଥରେ ଆସିଲେ, କାହିଁକିନା ସେ କଇଁ କଇଁ ହୋଇ ମିଛରେ କାନ୍ଦୁଥିଲା। ଦେବୀ ଆସି, ଜଳଦେବୀ ପଚାରିଲେ, "ଆରେ, ତମେ କାହିଁ କାନ୍ଦୁଛ?" ସେ କହିଲା, "ମା, ମୋର କୁରାଢ଼ୀଟି ପଡ଼ିଯାଇଛି ଜଳରୁ, ଦୟାକରି ଉଦ୍ଧାର କରିଦିଅନ୍ତୁ।" ସେତେବେଳେ ମା ପୁଣି ପାଣି ଭିତରକୁ ଯାଇ ସୁନାର କୁରାଢ଼ୀଟିଏ ଆଣି ତାର ଲାଳସା ପରୀକ୍ଷା କରିବା ପାଇଁ ଦେଖେଇଲେ। ମାତ୍ର ସେ ତିଳେ ହିଁ ଖାତିର ନ କରି ସଙ୍ଗେ ସଙ୍ଗେ ପଚାରିବା ପାଇଁ ମଧ୍ୟ ସମୟ ନ ଦେଇ କହିଲା, "ମା, ଏଇଟା ମୋ କୁରାଢ଼ୀ।" ଜଳଦେବୀ ରାଗିଗଲେ ଓ କହିଲେ, "ତମେ ଅସତ୍ୟ। ମୁଁ ଜାଣିଛି ଏଇଟା ତମର ନୁହଁ। ତମେ ଲାଳସା ବଶତଃ ଏହାକୁ ତମର ବୋଲି କହୁଛ। ସେଥିପାଇଁ ତମେ ଦଣ୍ଡ ପାଇବାର ଯୋଗ୍ୟ। ମୁଁ କଦାପି ତମକୁ ତମ ନିଜସ୍ୱ କୁରାଢ଼ୀ ପାଇବାରେ ସାହାଯ୍ୟ କରିବି ନାହିଁ।" ମା ସେଠୁ ଉଭା ହେଇଗଲେ। ବହୁତ ଦୁଃଖରେ ସେ ନିଜର କୁରାଢ଼ୀକୁ ମଧ୍ୟ ହରେଇଲା। ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ ସତ୍ୟର ରାହି ହେବା ଆବଶ୍ୟକ, ସତ କହିବା ଆବଶ୍ୟକ, କୌଣସି ଜିନିଷରେ ଲୋଭ କରିବା ଅନୁଚିତ। କହିଲ ପିଲାମାନେ, ଗପଟି କେମିତି ଲାଗିଲା? ଆଶା କରୁଛି ସମସ୍ତେ ଏହାର ତାତ୍ତ୍ୱିକ ଅର୍ଥ ବୁଝିପାରିଥିବ। ତମମାନଙ୍କର ଭଗବାନ ବହୁତ ମଙ୍ଗଳ କରନ୍ତୁ। ଖୁସିରେ ରୁହ, ଭଲ ମଣିଷ ହୁଅ।